ହାଏ, ହ୍ୟାଲୋ, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ଗୁରୁବାର ଥିଲା, ସକାଳୁ ମୁଁ ମୋର କାମ ସାରି ପୂଜା ପାଇଁ ବାହାରି ଯାଇଥିଲି। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆ ସଂସ୍କୃତିର ପ୍ରଥମ ହେଲା ଆମେ ଚଉରାରେ ପାଣି ଦେବୁ, ତାପରେ ଆମେ ଆମର ଯେଉଁ ପୂଜା କାମ ଥାଏ, ପୂଜା କାମ ସାରିଲା ପରେ ଯାଇ ଯାଇ କାମ କରିବୁ। ତ ଏଠି ମୁଁ ସକାଳେ ମୁଁ ରୁଟି ଭଜା କରିଦେଇଥିଲି ଖାଇବାରେ। ଆଉ ତାପରେ ଏଇ ଭାଇ ଜଣକ ଆସିଥିଲେ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ନେଇକି ଆଉ ମୂଳା ନେଇକି, ପାଳଙ୍ଗ ଶାଗ ଆଣିଥିଲେ। ଆଉ ଏଠି ମୁଁ ଦୁଇ ବିଡ଼ା ପାଳଙ୍ଗ ଶାଗ ରଖିଦେଇଥିଲି। ତ ପାଳଙ୍ଗରେ ଆପଣ କ'ଣ କ'ଣ ସବୁ ଭଲ ଭଲ ଆଇଟମ୍ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଠି ଆମର ବାରିରେ ହେଇଥିଲା କଦଳୀ, ତ କଦଳୀ ଭଜା ପାଇଁ ଏଠି ଶାଶୁ କାଟି ଦେଇଥିଲେ କଦଳୀ। ତ ମୂଳା ଆଳୁ ଭଜା, ଶାଗ, ଏଠି ପାଳଙ୍ଗ ଶାଗ ତରକାରୀ କରିଥିଲି, କାକୁଡ଼ି ଆଉ କଦଳୀ ଯେଉଁ କାଟିଥିଲି ତାକୁ ଭଜା ଭାଜିଥିଲି, କାକୁଡ଼ି ସାଲାଡ଼। ତ ଲଞ୍ଚରେ ଏଠି ଆମର ଖିଆପିଆ ଚାଲିଥିଲା। ତ ଖାଇସାରିଲା ପରେ ଏଠି ମୁଁ ଛାତ ଉପରକୁ ଯାଇଥିଲି, ଲୁଗା ତୋଳା ତୋଳି କରିକି ଆସିଯାଇଥିଲି ତଳକୁ। ତ ତଳକୁ ଯେତେବେଳେ ମୁଁ ଆସୁଥିଲି, ଏଇଠି ଦେଖିଲି କି ମୁଁ ଏଇ ଯେଉଁ ପାଚିଲା ଅମୃତଭଣ୍ଡା ଗୁଡ଼ା ହେଇଛି, ତ ଏଠି ଗୋଟେ ଚଢ଼େଇଟି କେମିତି ଖାଉଥିଲା। ତ ଯେଉଁମାନଙ୍କ ବାରିରେ ବି କିଛି ବି ଗଛ ଅଛି, ମାନେ କିଛି କିଛି ଚଢ଼େଇମାନଙ୍କ ପାଇଁ ରଖନ୍ତୁ। ତ ଏବେ ଯେଉଁ ଥଣ୍ଡା ପଡ଼ୁଛି, ତ ସକାଳେ ସନ୍ଧ୍ୟାରେ ଟିକେ ଚାହା ନ ପିଇଲେ ମାନେ ହେଉନି, ଏଇଟା ପୁରା ମେଡ଼ିସିନ ଟାଇପ୍ର ହେଇଗଲାଣି। ତ ତାପରେ ସନ୍ଧ୍ୟାରେ ଏମିତି ଟିକେ ବାହାରେ ବସିକି ଟିକେ ଚାହା ପିଇବାରେ ମୁଁ ଟିକେ ଏମିତି ଭିଡ଼ିଓ କରିଦେଇଥିଲି। ତାପରେ ଏଠି ପୁଅର ସନ୍ଧ୍ୟାବେଳେ ଟିକେ ପାଠ ପଢ଼ା, ତାର ଡେଲି ରୁଟିନ୍ ଏଇଟା। ସ୍କୁଲରେ ଯେଉଁ ପାଠ ପଢ଼ା ଦିଆହେଇଥାଏ, ମୁଁ ଏଇଟା ଟିକେ ଚେକ୍ କରିଦିଏ। ତ ଆଜି ତାର ହୋମୱାର୍କ ଦିଆହେଇଥିଲା, ତ ତାକୁ ପାଠ ପଢ଼ାପଢ଼ି ସାରିଲା ପରେ ଆମର ଏଇଠି ପିଲା ସବୁ ଯାଇଥିଲେ ପୁରୀ, ତ ପୁରୀ ଭୋଗ ଦେଇଥିଲେ। ପ୍ରଭୁ, ଜଲ୍ଦି ଜଲ୍ଦି ଡୋରି ଲଗାଅ, ଆମେ ବି ଯାଇ ଟିକେ ଦର୍ଶନ କରୁ। ତ ଆଜି ରାତିରେ ଏତିକି ଆମର ପ୍ଲାନ୍ ଥିଲା। ରହିଲୁ, ଗୁଡ଼୍ ନାଇଟ୍।